ଆପଣଙ୍କର ସମସ୍ତଙ୍କର ମନ ଥିବ ଆଜି ହେଉଛି ଜୁଲାଇ 1। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବିଜୁ ଜନତା ଦଳ ତରଫରୁ ଇସ୍ତିହାର ମଧ୍ୟ ଦିଆହେଇଥିଲା। ସେତେବେଳେ ଆମେ କହିଥିଲୁ କି ଜୁଲାଇ 1 ତାରିଖରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏଟାକୁ ପ୍ରଥମ ଦସ୍ତଖତ କରିବେ। ଆଜି ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପ୍ରତାରଣା ନ ହେଉ, ପାଣିର ଗାର ନ ହେଉ। ଏ କଥା କହିବାର ଉକ୍ତିର କାରଣ ହେଉଛି ସରକାରକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟମାନେ ସରକାର ଦଳର ସମସ୍ତ ପରିଷଦର ମାନ୍ୟବର ମନ୍ତ୍ରୀମାନେ ଗୋଟା ଉକ୍ତି ରଖିଛନ୍ତି କି ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଆଗେ ପାଳନ କରାଯିବ ଏବଂ ସେହି ଶୃଙ୍ଖଳାରେ ଇଏ ମଧ୍ୟ ପ୍ରତିଶ୍ରୁତି ଗୋଟା ଆପଣ ଦେଇଛନ୍ତି। ପ୍ରାୟ 5 ତାରିଖ ଠାରୁ ଆଜି ଭିତରେ ଆମେ ଏ ସଂକ୍ରାନ୍ତରେ କୌଣସି ଉକ୍ତି ଶୁଣି ନାହୁଁ। ତେଣୁକରି ସରକାରଙ୍କୁ ସଚେତନ କରିବା ପାଇଁ ଏବଂ ଚେତାଇବା ପାଇଁ କି ଆପଣଙ୍କ ପ୍ରତିଶ୍ରୁତି ନ ଭୁଲିକି ମନେ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଏଟା ଆମେ ଆହ୍ୱାନ କରୁଛୁ।